ସାମ୍ନାକୁ ଆସିଲା ବଡ଼ ଖବର। ଭାରତୀୟ ଜାହାଜକୁ ଗୁଳିମାଡ଼। ଏବେ ମୁହାଁମୁହିଁ ହେବେ ଭାରତ ଇରାନ। ଆମେରିକା ଏବଂ ଇରାନ ମଧ୍ୟରେ ବନ୍ଦ ହୋଇଥିବା ଶାନ୍ତି ଆଲୋଚନା ଏବଂ ଯୁଦ୍ଧ ବିରତି ଉପରେ ଅନିଶ୍ଚିତତା ମଧ୍ୟରେ ପରିସ୍ଥିତି ଦ୍ରୁତ ଗତିରେ ଖରାପ ହେଉଥିବା ପରି ମନେ ହେଉଛି। ସୂଚନା ଅନୁଯାୟୀ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଦୁଇଟି ଜାହାଜକୁ ଜବତ କରିଛି। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦାବି କରିଛି ଯେ ଏହାର ନୌସେନା ଉଲ୍ଲଂଘନ ପାଇଁ ଏହି ଜାହାଜଗୁଡ଼ିକୁ ଅଟକାଇଛି। ଏଏଫସି ଅନୁଯାୟୀ ଗାର୍ଡସ ଏବଂ ବିବୃତ୍ତି ଜାରି କରିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ଆଜି ସକାଳେ ନିଆଯାଇଛି। ଏଥିରେ ଗୁଜରାଟ ଆସୁଥିବା ଏକ ଜାହାଜ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକୁ ଜବତ କରାଯାଇଛି। ଇରାନର କାର୍ଯ୍ୟାନୁଷ୍ଠାନ ପରେ ଜବତ ହୋଇଥିବା ଦୁଇଟି ଜାହାଜର ପରିଚୟ ଏବେ ପ୍ରକାଶ ପାଇଛି। ବର୍ତ୍ତମାନ ଏହି ପ୍ରସଙ୍ଗ କେବଳ ଆମେରିକା ଇରାନ ଉତ୍ତେଜନା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଭାରତ ସମେତ ଆଞ୍ଚଳିକ ବାଣିଜ୍ୟ ମାର୍ଗଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ। ହରମୁଜ ପ୍ରଣାଳୀ ଦେଇ ପରିବହନ କରୁଥିବା ଜାହାଜଗୁଡ଼ିକ ବିଶ୍ୱ ତୈଳ ଏବଂ ବାଣିଜ୍ୟ ଯୋଗାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଜାହାଜଗୁଡ଼ିକର ଜବତ ହେବା ପରେ ଆନ୍ତର୍ଜାତୀୟ ଜାହାଜ ଚଳାଚଳ, ଶକ୍ତି ଯୋଗାଣ ଏବଂ ଆଞ୍ଚଳିକ ସୁରକ୍ଷା ସମ୍ପର୍କରେ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହି ଘଟଣା ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ କୂଟନୈତିକ ସ୍ଥିତି ମଧ୍ୟରେ ସାମୁଦ୍ରିକ ମୁକାବିଲା ଏବେ ତୀବ୍ର ହେଉଛି, ଯାହାର ପ୍ରଭାବ ବିଶ୍ୱ ସ୍ତରରେ ପଡ଼ିପାରେ, ଯାହାକି ସୂଚନା ମିଳିଛି। ଆପଣମାନଙ୍କୁ ଏହିଭଳି ଖବର ପାଇବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିନିଅନ୍ତୁ।